ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ମୁଁ ଆଜି କନିକା ଭାତ ରାନ୍ଧିଛି। ଗୋଟେ କପ୍ ନେଇଛି ଚାଉଳ, ତାକୁ 10 ମିନିଟ୍ ପାଇଁ ମୁଁ ବତୁରେଇ ଦେଇଛି। ଚାଉଳ ଏବେ ବତୁରେଇ ସାରିଛି, ତାକୁ ମୁଁ ଗୋଟେ ଜାଗାରେ ଛାଣିକି ଛାଣି ନେଇଛି। ଚାଉଳ ଛାଣି ସାରିଲା ପରେ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ପ୍ଲେଟ୍ରେ ଅଧା ସ୍ପୁନ୍ ହଳଦୀ ନେଇକି ତାକୁ ମୁଁ ଗୋଳେଇ ଦେଇଛି। ଗୋଳେଇକି ଶୁଖିଲା ଟାଇପ୍ର 5 ମିନିଟ୍ ପାଗ ତାକୁ ପୁଣି ଛାଡ଼ି ଦେଉଛି ଶୁଖିଯିବା ପାଇଁ। ଯେତେବେଳେ ଚାଉଳ ଶୁଖିଯାଇଛି, ଏବେ ଦେଖନ୍ତୁ ଚାଉଳ ଶୁଖିଯାଇଛି। କାଜୁ ଆଉ କିସମିସ୍ ନେଇଛି, ଆଉ ଶୁଖିଲା ମସଲା ନେଇଛି, ଯେମିତି ଡାଲଚିନି, ଅଳେଇଚ, ଗୋଲମରିଚ, ତେଜପତ୍ର ଏଗୁଡ଼ିକ ନେଇଛି। ପ୍ରଥମେ ଗୋଟେ କଡ଼େଇ ନେଇଛି, କଡ଼େଇରେ ଘିଅ ଗୋଟେ 2 ସ୍ପୁନ୍ ଦେଇଛି ଘିଅ। ସେଇ କାଜୁ କିସମିସ୍କୁ ହାଲକା ଭାଜି ଦେଉଛି, ବ୍ରାଉନ୍ କଲର୍ କରିଦେଇକି ଭାଜି ଦେଉଛି। କାଜୁ ଭଜା ହେଇଗଲା, ତାକୁ ବାହାର କରିଦେଉଛି। ଏବେ ସେ ଘିଅରେ ଶୁଖିଲା ମସଲା ସବୁ ଭାଜି ଦେଉଛି। ଏହି ସମୟରେ ଆପଣ ଚିନି ବି ଦେଇପାରିବେ। ଯଦି ଚାଉଳକୁ ଭାତକୁ ଯଦି ବ୍ରାଉନ୍ ଟାଇପ୍ର ଚାହୁଁଛନ୍ତି ତ ଚିନି ଦେଇପାରିବେ। ମୁଁ ଚିନି ଦେଇନି, କାହିଁକି ମୋତେ ୟେଲୋ ରାଇସ୍ ଭଲ ଲାଗେ। ଏବେ ସେ ଯେଉଁ ଚାଉଳକୁ ହାଲକା ଭାଜି ନେବେ। ଚାଉଳ ଭଜା ହେଇଛି। ଗୋଟେ କପ୍ ନେଇଥିଲି ମୁଁ ଚାଉଳ, ଏବଂ 2 କପ୍ ସେଇ କପ୍ରେ ମେଜରମେଣ୍ଟ ନେଇକି 2 କପ୍ ପାଣି ଦେଉଛି। 2 କପ୍ ପାଣି ଦିଆହେଇଗଲା। ମୁଁ ଟିକେ ନଡ଼ିଆ କୋରା ନେଇଛି, କାହିଁକିନା ଗୋଟା ନଡ଼ିଆଠୁ ନଡ଼ିଆ କୋରା ଟେଷ୍ଟ ଫ୍ଲେଭରଟା ଭଲ ଆସେ। ତା'ର ଯେଉଁ କ୍ଷୀର ଅଂଶ ଆସେ ନା, ସେ ଯେଉଁ ଭାତରେ ମିଶିଗଲେ ତା ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ଏଥିରେ ମୁଁ ହାଲକା ଲୁଣ ଦେଇଛି। ଲୁଣ ଦେଲା ପରେ ଟିକେ ଘାଣ୍ଟିକି ଗ୍ୟାସ୍କୁ ସିମ୍ କରିକି ହିଁ ବସିବେ, ନହେଲେ ଭାତ ଜଳିଯିବ। ଏବେ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେଉଛି। ମୁଁ ବାହାର କରି ଦେଖିବି ଏବେ ଟିକେ ଯେମିତି 70% ଭାତ ହେଇଯାଇଛି। ଏଇ ସମୟରେ ମୁଁ ଚିନି ଦେବି। ଗୋଟେ କପ୍ ଚାଉଳରେ ମୁଁ 1/4 କପ୍ ଚିନି ନେଇଛି। ଆପଣଙ୍କୁ ଯଦି ମିଠା ପସନ୍ଦ ତ ଆଉ ଗୋଟେ ସ୍ପୁନ୍ କି 2 ସ୍ପୁନ୍ ଚିନି ନେଇପାରିବେ। ଅଧିକ ଚିନି ଦେଲେ ବେଶୀ ମିଠା ହେଇଯିବ। ଏବେ ଟିକେ ଘାଣ୍ଟି ଦେଲେ ପୁଣି ୟାକୁ ଟିକେ ଘୋଡ଼େଇ ଦେବି। ଏବେ ଆସନ୍ତୁ ଦେଖିବା ସିଝିଛି କି ନା, ଚାଉଳ ଭାତ ହେଇଛି ନା ନାହିଁ। ଭାତ ଏବେ ହେଇଗଲାଣି। ଭାତ ଏବେ ହେଇଗଲାଣି। ଯେଉଁ ମୁଁ କାଜୁ କିସମିସ୍କୁ ମୁଁ ଘିଅରେ ଭାଜିଥିଲି, ଏବେ ସେଗୁଡ଼ିକ କଡ଼େଇରେ ପକାଇକି ଆଉ ଟିକେ ଘାଣ୍ଟି ଦେବେ। ନଡ଼ିଆ କୋରା ଗୁଆ ଘିଅ ଯୋଗୁଁ ତା ଫ୍ଲେଭର୍ ବହୁତ ବଢ଼ିଆ ଲାଗୁଛି, ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ଆସନ୍ତୁ, ରେଡ଼ି ହେଇଗଲା ଏବେ କନିକା ଭାତ। ଦେଖନ୍ତୁ, ଚାଉଳ ବହୁତ ଭାତ ବହୁତ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟ। ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।